ବରଗଡ଼ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଆମେ ଗତ କ୍ଲାସ୍ରେ ଉଦ୍ଭିଦରେ ଜନନ କିପରି ସମ୍ପାଦିତ ହୁଏ ତା ବିଷୟରେ ଆଲୋଚନା କରିଥିଲା ଆଜି ଆମେ ପ୍ରାଣୀମାନଙ୍କର ଜନନ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା କେତେକ ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ବଂଶବୃଦ୍ଧି କେବଳ ଅଳିଙ୍ଗି ଜନନ ପ୍ରକ୍ରିୟାରେ ସମ୍ପାଦିତ ହୁଏ আতেক প্রাণী মান জনন প্রক্রিয়া লিঙ্গীয় জনন প্রক্রিয়া দ্বারা হয়ে থাকে কিংবু কতক প্রাণী অনেক যে উভয় অলিঙ্গিজন এবং লিঙ্গীয় জনন প্রক্রিয়া দেখা যায় প্রাণী দেখা মানুষ দেখলিঙ্গিজন সাধারণত দুইটি উপায় হয়ে থাকে যথা বিভাজন এবং করকোদ্গম বা কলিকন ପ୍ରଥମେ ଆମେ ଅଲିଙ୍ଗୀ ଜନନ ବିଷୟରେ ଆଲୋଚନା କରିବା ବିଭାଜନ ପ୍ରକ୍ରିୟା ବିଭାଜନ ଏକ ଅତି ସରଳ ଜନନ ପ୍ରକ୍ରିୟା ତୁମେମାନେ ସମସ୍ତେ ଜାଣିଛ ବିଭାଜନ ଅର୍ଥ କୋଶ ଭାଗ ଭାଗ ହେବା ପ୍ରକ୍ରିୟା ଏହି ବିଭାଜନ ପ୍ରକ୍ରିୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ ଯଥା ଦ୍ୱି ବିଭାଜନ ଏବଂ ବହୁ ବିଭାଜନ द्वि विभाजन अर्थ गोटे जीव विभाजित होए, जदि दुईटी जीवर परिणत है तेजी ताको द्वि विभाजन बाइनरी फिशन बोली था गोटे जीवर जदि असंख्य जीव सृष्टि है बहु विभाजन व मल्टिपुलिशन थाऊँ प्रथम आम दिविभाजन विषय आलोचना करने দ্বি বিভাজন প্ৰক্ৰিয়া কেতিয়ক সৰল এক কোষী জীৱ যথা এমিবা পাৰামিচিম ইউগ্লিনা আদি প্ৰাণীমান দেখা যায় তাৰ এই প্ৰকাৰ জন প্ৰক্ৰিয়া দ্বাৰা গোটেই মাতৃ জীৱ ঠাৰ দৈটি অপত্য জীৱ সৃষ্টি হৈ থাকে গোটেই উদাহৰণ নেবা এমিবা ଏକ ମଧୁର ଜଳ ନିବାସୀ ପ୍ରାଣୀ ଅଟେ ଅନୁକୂଳ ପରିସ୍ଥିତିରେ ଅନୁକୂଳ ପରିସ୍ଥିତି ଅର୍ଥାତ୍ ଯେତେବେଲେ ପରିବେଶର ତାପମାତ୍ରା ଅନୁକୂଳ ହୋଇଥାଏ ଅର୍ଥାତ୍ ପଚିଶ ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳ ଥାଏ ଏମିବା ପ୍ରଚୁର ଖାଦ୍ୟ ପାଇପାରୁଥାଏ ତେବେ ସେହି ସମୟରେ ଏହାର ଶରୀରର ବୃଦ୍ଧି ଘଟେ ଏବଂ ଏମିବା সর্ববৃহৎ আকারে পরে সে তার কূটপাধু প্রত্যাহার করে নিয়ে তুমি মানে সমস্ত জমিবার কুটপাদ তাহলে বিভিন্ন কার্যে সাহায্য করে যেপরিক চাল খাদ্য গ্রহণ করা ইত্যাদি তবে যথেষ্ট খাদ্য গ্রহণ করে সারা পরে সে তার কূটপাদ গুড় প্রত্যাহার করে দিয়ে এবং সে গোল আকার ধারণ করে ଏହା ଆଉ ଖାଦ୍ୟ ଗ୍ରହଣ କରେ ନାହିଁ ଏବଂ କୋଷ ବିଭାଜନ ପାଇଁ ପ୍ରସ୍ତୁତ ହୋଇଯାଏ ସମବିଭାଜନ ପ୍ରକ୍ରିୟା ଦ୍ୱାରା ଏହାର ନ୍ୟଷ୍ଟି ସମାନ ଦୁଇ ଭାଗରେ ବିଭକ୍ତ ହୁଏ ନ୍ୟଷ୍ଟି ବିଭାଜନ ସହିତ ଏହାର କୋଷ ଯୁବକ ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ ହୋଇଯାଏ ଏବଂ ଉଭୟ କୋଶ ପରସ୍ପରଠାରୁ ବିଚ୍ଛିନ୍ନ ହୋଇଯାଆନ୍ତି ଏହା ପରେ ଉଭୟ କୋଷରେ କୁଟପାତ ପୁଣି ସୃଷ୍ଟି ହୁଏ ଏହି କୁଟପାତ ସାହାଯ୍ୟରେ ସେମାନେ ପରିବେଶରୁ ଖାଦ୍ୟ ସଂଗ୍ରହ କରି ସ୍ୱାଧୀନ ଭାବରେ ସ୍ୱାଭାବିକ ଭାବେ ଜୀବନଯାପନ କରିଥାନ୍ତି ତେବେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ ଏମିବାକୁ ତିରିଶ ମିନିଟ୍ ସମୟ ଲାଗେ ତେବେ ଏହି ଦ୍ୱି ବିବାହ ପରି ଏକ ସରଳ ପ୍ରକ୍ରିୟାରେ ବଂଶବୃଦ୍ଧି କରୁଥିବା ଏମିବା ର ବୃଦ୍ଧାବସ୍ଥା କେବେ ଆସି ନଥାଏ କାରଣ ଗୋଟିଏ ଏମିବା ବୃଦ୍ଧାବସ୍ଥା ଆସିବା ଆଗରୁ ସେ ବିଭାଜିତ ହୋଇ ଦୁଇଟି ଅପତ୍ୟ ଏମିବାରେ ପରିଣତ ହୋଇଯାଏ ତେଣୁକରି କୁହାଯାଏ ଏମିବାର ପ୍ରାକୃତିକ ମୃତ୍ୟୁ ନାହିଁ ସେ ଦୃଷ୍ଟିରୁ ବିଚାର କଲେ ଏମିବାକୁ ଅମର ବୋଲି କୁହାଯାଏ ଏମିବା ଯେପରି ଦ୍ୱିବିଭାଜନ ପ୍ରକ୍ରିୟାରେ ବଂଶ ବୃଦ୍ଧି କରେ ସେହିପରି ପାରାମିସିୟମ୍ ଏବଂ ୟୁଗ୍ଲିନା ମଧ୍ୟ ଦ୍ୱି ବିଭାଜନ ପ୍ରକ୍ରିୟା ଦ୍ୱାରା ଜନନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି ପାରାମେସିୟମରେ କୋଷ ବିଭାଜନ ଅନୁପ୍ରସ୍ଥ ଭାବରେ ହୋଇଥାଏ ଟ୍ରାନ୍ସଭର୍ସ ଡିଭିଜନ୍ ପାରାମେସିୟମରେ ଦେଖାଯାଏ ପାରାମେସିୟମରେ ଦୁଇ ପ୍ରକାର ନ୍ୟଟି ଥାଏ ଗୋଟିଏ ହେଲା ମେକ୍ରୋନ୍ୟୁକ୍ଲିଅସ୍ ଏବଂ ଆଉ ଗୋଟିଏ ମାଇକ୍ରୋନ୍ୟୁକ୍ଲିଅସ୍ ଗୋଟିଏ ନ୍ୟସ୍ଟି ବଡ଼ ଥାଏ ଆଉ ଗୋଟିଏ

ବା ଲଙ୍ଗିଟ୍ୟୁଡ଼ାଲ୍ ଡିଭିଜନ ଏଥିରେ ହୋଇଥାଏ ଏବଂ ସେଥିରୁ ଦୁଇଟି ୟୁଗ୍ଲିନା ସୃଷ୍ଟି ହୁଅନ୍ତି ପିଲାମାନେ ମନେ ରଖିବ ପାରାମେସିୟମରେ ଅନୁପ୍ରସ୍ଥ ବିଭାଜନ ହେଉଥିଲା ବେଳେ ୟୁଗ୍ଲିନାରେ ଅନୁଲମ୍ବ ବିଭାଜନ ହୋଇଥାଏ ଏବେ ଆମେ ବହୁ ବିଭାଜନ ବିଷୟରେ ଆଲୋଚନା କରିବା ଖରାଦିନେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସିଥାଏ ଅର୍ଥାତ୍ ଏମି ବା ରହୁଥିବା ପୋଖରୀର ଜଳ ଯଦି ଗରମ ହୋଇଯାଏ କିମ୍ବା ଅତ୍ୟଧିକ ଶୀତ ହେଲେ ଯଦି ବରଫ ଯଦି ଜଳ ବରଫ ପାଲଟିଯାଏ କିମ୍ବା ପାଣି ଶୁଖିଯାଏ ତେବେ ତାହାକୁ ଆମେ ପ୍ରତିକୂଳ ପରିସ୍ଥିତି ବୋଲି କହିଥାଉ ଏ କ୍ଷେତ୍ରରେ କ'ଣ ହୁଏ ଏମିବା ନିଜର କୁଟପାତ ଗୁଡ଼ିକୁ ପ୍ରତ୍ୟାହାର କରିନିଏ ଏବଂ ନିଜ ଶରୀର ଚାରିପଟେ ଗୋଟିଏ ତିନି ସ୍ତର ବିଶିଷ୍ଟ କଠିନ ଆବରଣ ବା କୋଷ୍ଟିକା ତିଆରି କରେ এবং এই সময় মধ্যে তার চয়া প্রক্রিয়া হ্রাস পাই বারম্বার নেষ্টি বিভাজন দ্বারা এমিবা শরীরে পাঁচশ রোট ছোট তৈরি হয়ে এবং প্রত্যেক চারিপটে কিছু কিছু কোশ যুবক ঘেরি রহে এইভাবে ভাবে সৃষ্ট অপত্যগুকে কুনি এমিবা বা এমি বিউলা বলে যায়। ଏହିଭଳି ଭାବରେ ସେ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ଦେଇଥାଏ ଯେତେବେଳେ ଅନୁକୂଳ ପରିସ୍ଥିତି ଆସିଥାଏ ଅର୍ଥାତ୍ ବର୍ଷା ଦିନର ଆଗମନରେ ପରିସ୍ଥିତି ଅନୁକୂଳ ହେଲେ ଏ କଠିନ ଆବରଣ ଗୁଡ଼ିକ ଜଳ ସଂସ୍ପର୍ଶରେ ଆସି ମିଲେଇ ଯାଆନ୍ତି ଫଳରେ ଏହା ଭିତରେ ଥିବା କୁନି ଏମିବା ଗୁଡ଼ିକ ବା ଅପତ୍ୟ ଏମିବା ଗୁଡ଼ିକ ବାହାରକୁ ଚାଲି ଆସନ୍ତି ସେମାନଙ୍କର କୁଟପାତ ସୃଷ୍ଟି ହୁଏ ଏବଂ ସେମାନେ ସ୍ଵାଧୀନ ଭାବରେ ପରିବେଶରୁ ଖାଦ୍ୟ ସଂଗ୍ରହ କରନ୍ତି ଏବଂ ଜୀବନଯାପନ କରିଥାନ୍ତି ତ ଆମେ ଦେଖିଲା ଗୋଟିଏ ଏମିବାରୁ ପ୍ରତିକୂଳ ପରିସ୍ଥିତିରେ ଅସଂଖ୍ୟ ଏମିବା ସୃଷ୍ଟି ହେଉଛନ୍ତି ଏ ପ୍ରକାର ବିଭାଜନକୁ ଆମେ ବହୁ ବିଭାଜନ ବା ମଲ୍ଟିପୁଲ ଫିସନ୍ ବୋଲି କହିଥାଉ ଏମିବାର ଏହି ପ୍ରକାର ବହୁ ବିଭାଜନ ପ୍ରକ୍ରିୟାକୁ ସ୍ପରୁଲେସନ୍ ପ୍ରକ୍ରିୟା ମଧ୍ୟ କୁହାଯାଏ ଠିକ୍ ସେହିପରି ମଣିଷଠାରେ ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ପ୍ଲାଜମୋଡ଼ିୟମ୍ ମଧ୍ୟ ବହୁ ବିଭାଜନ ପ୍ରକ୍ରିୟା ଦ୍ୱାରା ନିଜର ବଂଶ ବୃଦ୍ଧି କରିଥାଏ ତୁମେମାନେ ସମସ୍ତେ ଜାଣିଛ ମଣିଷଠାରେ ମ୍ୟାଲେରିଆ ମ୍ୟାଲେରିଆ ରୋଗ ଯେଉଁ ଆଦି ପ୍ରାଣୀ ସୃଷ୍ଟି କରେ ତାହାକୁ ଆମେ ପ୍ଲାଜମୋଡ଼ିୟମ୍ ବୋଲି କହିଥାଉ ଅର୍ଥାତ୍ ପ୍ଲାଜମୋଡ଼ିୟମ୍ ଆଦି ପ୍ରାଣୀ ମଣିଷଠାରେ ମ୍ୟାଲେରିଆ ରୋଗ ସୃଷ୍ଟି କରିଥାଏ ସଂକ୍ରମିତ ମଶା ଯେତେବେଳେ ମଣିଷକୁ କାମୁଡ଼େ ସେତେବେଳେ ପ୍ଲାଜମୋଡ଼ିୟମ୍ର ସ୍ପୋରୋଜଏଡ଼ ଗୁଡ଼ିକ ମଣିଷର ରକ୍ତ ଦ୍ୱାରା ପ୍ରବାହିତ ହୋଇ ଯକୃତ କୋଷ ମଧ୍ୟରେ ପ୍ରବେଶ କରିଥାଏ ଏବଂ ସେଗୁଡ଼ିକ ବହୁ ବିଭାଜନ ପ୍ରକ୍ରିୟା ଦ୍ୱାରା ବଂଶ ବୃଦ୍ଧି କରିଥାନ୍ତି ଏବଂ ଏହି ପ୍ରକାର ବହୁ ବିଭାଜନକୁ ଆମେ ସାଇଜୋଗୋନି ବୋଲି କହିଥାଉ ତେବେ ପ୍ଲାଜମୋଡ଼ିୟମର ବଂଶ ବିସ୍ତାର ମଧ୍ୟ ଏକ ବହୁ ବିଭାଜନର ଉଦାହରଣ ଅଟେ ଏହାପରେ ଆମେ କୋର୍କୋଦ୍ଗମ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା କେତେକ ଏକକୋଶୀ ପ୍ରାଣୀ ସ୍ପଞ୍ଜ ହାଇଡ୍ରା ଏପରି ବହୁକୋଶୀ ପ୍ରାଣୀ ମଧ୍ୟ କୋର୍କୋଦ୍ଗମ ଉପାୟରେ ଅଲିଙ୍ଗିଜନନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି এবং এই কুর্কুদগম প্রক্রিয়া দুই প্রকার যথা বাহ্য করম এবং অন্তঃ কর্কুদগম কিছুটা উদাহরণ নিয়ে আমি বুঝবা প্রথমে আমি দেখা বাহ্য করম সাধারণত বাহ্য করম হাইড্রাঠে দেখা যায়। পরিবেশ যেতবে অনুকূল হয়ে থাকে এবং খাদ্য পদার্থ প্রচুর পরিমাণে মিলি থাকে সেতবে গোটিয়ে সুস্থ এবং বয়প্রাপ্ত হাইড্রা কোর্কোদ্গম উপায়রে বংশবিস্তার করে প্রারম্ভিক অবস্থায় হাইড্রা শরীরের মধ্যভাগের এক নির্দিষ্ট প্রকার কোষ একাটি হয়ে এক ছোট আবু ভলি কোরক জাত এবং যে অঞ্চলের এই কোরক সৃষ্টি হুয়ে সেই অঞ্চল কোর্কোদ্গম অঞ্চল বা বডিং জোন্ধান କୁହାଯାଏ ଏହି ଆବୁ ଧୀରେ ଧୀରେ ବଡ଼ ହେବାକୁ ଲାଗେ ଏବଂ ଏହି ଆବୁ ମଧ୍ୟକୁ ହାଇଡ୍ରାଶରୀରର ଗୁହାନ୍ତର ପ୍ରବେଶ କରେ ଧୀରେ ଧୀରେ ଆବୁ ବଢ଼ିବାକୁ ଲାଗେ ଆବୁର ଅଗ୍ରଭାଗରେ ଗୋଟିଏ ତାରା ଆକାରର ଏକ ପାଟି ଏବଂ ପାଟି ଚାରିପଟେ କରସିକା ଗୁଡ଼ିକ ସୃଷ୍ଟି ହୋଇଥାନ୍ତି বর্তমান এ গোটি ছোট হাইড্রা পরি দেখা যায় এই ছোট হাইড্রা হাইড্রা সহ লাগি রহি সে পর্য সংগ্রহ করে থাকে এবং জীবনযাপন করে ধীরে ধীরে এই ছোট হাইড্রাটি বড় লাগে এবং পরে সম্পূর্ণ বৃদ্ধি প্রাপ্ত হেলাপরে তাহার মূল অংশ সংকুচিত হয়ে যায় এবং মাতৃহাইড্রা ঠার বিচ্ছিন্ন হয়ে যায় ଏହା ପରିବେଶରୁ ସ୍ୱାଧୀନ ଭାବରେ ଖାଦ୍ୟ ସଂଗ୍ରହ କରି ବଢ଼େ ଅର୍ଥାତ୍ ମାତୃହାଇଡ୍ରାରୁ ଗୋଟିଏ ଅପତ୍ୟ ହାଇଡ୍ରା ସୃଷ୍ଟି ହୋଇଥାଏ ଏହି ପ୍ରକ୍ରିୟା ପାଇଁ ଅଡ଼ଚାଳିଶରୁ ଛୟାନବେ ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ ଏବେ ଦେଖିବା ଅନ୍ତଃ କର୍କୋଦଗମ କ'ଣ ପ୍ରତିକୂଳ ପରିବେଶରେ ଏବଂ ଖାଦ୍ୟ ପଦାର୍ଥର ଅଭାବ ଦେଖାଦେଲେ ସ୍ପଞ୍ଜ କ'ଣ କରେ ନିଜ ଶରୀର ଭିତରେ ଜେମ୍ୟୁଲ ତିଆରି କରେ ଏବଂ ଏହି ଜେମୁଲ ତିଆରି ପ୍ରକ୍ରିୟାରେ ପ୍ରାରମ୍ଭରେ ଏକ ସ୍ୱତନ୍ତ୍ର ପ୍ରକାରର କେତେକ କୋଷ ଯାହାକୁ ଆମେ ଆର୍କିଓସାଇଡ଼ ବୋଲି କହିଥାଉ ଏକତ୍ରିତ ହୁଅନ୍ତି ଏଗୁଡ଼ିକର ଚାରିପଟେ ଏକ କଠିନ ଆବରଣ ସୃଷ୍ଟି ହୋଇଥାଏ ଏବଂ ଏହା ଜେମ୍ୟୁଲରେ ପରିଣତ ହୁଏ ଏହି ଜେମ୍ୟୁଲ୍ର ଦୁଇ ଗୋଟିଏ ଆବରଣ ରହିଛି ଗୋଟିଏ ବାହ୍ୟ ଆବରଣ ଏବଂ ଆଉ ଗୋଟିଏ ଭିତର ଆବରଣ ଏବଂ ବାହ୍ୟ ଆବରଣରକୁ ଲାଗି କଣ୍ଟିକା ଗୁଡ଼ିକ ରହିଥାନ୍ତି ଯାହାକୁ ଆମେ ସ୍ପିକ୍ୟୁଲ୍ ବୋଲି କହିଥାଉ ସ୍ପିକ୍ୟୁଲ ଅର୍ଥ କଣ୍ଟିକା ଏବଂ ଏଥିରେ ଥିବା କଣ୍ଟିକାକୁ ଏମ୍ଫିଡ଼ିସ୍କ स्पिक्यूल कह जाए कारण यह कंटिकार उभय पार्श्व डिस्क आकृतिर होता है अर्थात जेम्यूल एम्फी डिस्क स्पीक्यूल देखा जाए जेम्यूल गोटे रंध्र द्वारा बाहर को खोला था रंध्र को माइक्रोपाइल कह जाए तो यह जेम्यूल मध्य आर्किसाइड कोष गुड़िक को रही प्रतिकूल परिस्थिति को ଏଡ଼ାଇ ଦେଇପାରେ ଯେତେବେଳେ ଅନୁକୂଳ ପରିବେଶ ଆସିଲେ ଏହି ମାଇକ୍ରୋପାଇଲ ବାଟ ଦେଇ ଆର୍କିଓସାଇଟ୍ କୋଷ ଗୁଡ଼ିକ ବାହାରକୁ ଆସନ୍ତି ଏହି ଆର୍କିଓସାଇଟ୍ କୋଷ ଗୁଡ଼ିକ ହେଉଛନ୍ତି ସର୍ବପ୍ରସୁ କୋଷ ବା ଟୋଟିପଟନ୍ ସେଲ୍ ଯେଉଁଥିରେ କି ଗୋଟିଏ ଗୋଟିଏ କୋଷରୁ ଗୋଟିଏ ଗୋଟିଏ ସ୍ପଞ୍ଜ ତିଆରି ହୋଇପାରନ୍ତି ତେବେ ପ୍ରତିକୂଳ ପରିସ୍ଥିତିରେ ସ୍ପଞ୍ଜ ଅନ୍ତଃ କର୍କୃଗମ ଦ୍ୱାରା ବଂଶବିସ୍ତାର କରିଥାଏ ଏହାପରେ ଆମେ ପୁନରୁଦ୍ଭାବନ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା ପୁନରୁଦ୍ଭାବନ ବା ରିଜେନେରେସନ୍ କୌଣସି ପ୍ରାଣୀର ଏକ ଜନନ ପ୍ରକ୍ରିୟା ନୁହେଁ କିଛି ପ୍ରାଣୀରେ ଏହା ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ମାତ୍ର ତେବେ ପ୍ରାଣୀ ଶରୀରରୁ କଟିଯାଇଥିବା ବା ଭାଙ୍ଗି ଯାଇଥିବା ପ୍ରତ୍ୟେକ ଖଣ୍ଡରୁ ପୁନରୁଦ୍ଭାବନ ଦ୍ଵାରା ଏକ ସମ୍ପୂର୍ଣ୍ଣ ଜୀବଜାତ ହୋଇଥାଏ ଉଦାହରଣ ସ୍ୱରୂପ ହାଇଡ଼୍ରା ଶରୀରକୁ ଆମେ ଯଦି ଖଣ୍ଡ ଖଣ୍ଡ କରି କାଟିଦେବା କିଛି ଦିନ ପରେ ପ୍ରତ୍ୟେକ କଟାଯାଇଥିବା ଖଣ୍ଡରୁ ଗୋଟିଏ ଗୋଟିଏ ନୂତନ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିକଶିତ ହାଇଡ୍ରା ଜାତ ହୋଇଥାନ୍ତି କାହିଁକି କାରଣ ଏହି ଜୀବମାନଙ୍କଠାରେ एक प्रकार स्वतंत्र कोष थाय ज्या सर्वप्रसूकोष वाण विभव कोषी कुठ पेखी थोडं झिटिपिटी रि कटिये तिथे तार आ आम्ही नूतन लांज सृष्टी होता किंवा मणीषर गोटे आंगुठी कटिले आ आोटे आंगुठी सृष्टि हु ना कारण झिटी पिटी र स्वतंत्र प्रकार କୋଷ ରହିଛି ଯାହାକି ଆମଠାରେ ନାହିଁ ଏହା ପ୍ରାଣୀ ଶରୀର ଗଠନ ପାଇଁ ଆବଶ୍ୟକ ଅନ୍ୟ ସମସ୍ତ ପ୍ରକାର କୋଷ ବା ଟିସ୍ୟୁ ତିଆରି କରିପାରନ୍ତି କେଉଁ କୋଷ ଗୁଡ଼ିକ ସର୍ବପ୍ରସୁ ଟିସ୍ୟୁ ଗୁଡ଼ିକ ଫଳରେ କଟିଯାଇଥିବା ଅଂଶରୁ ଗୋଟିଏ ନୂଆ ପ୍ରାଣୀ ଜାତ ହୋଇଥାଏ ସ୍ପଞ୍ଜ ମଧ୍ୟ ପୁନରୁଦ୍ଭବନ ପ୍ରକ୍ରିୟାରେ ବଂଶବିସ୍ତାର କରିଥାଏ ଗୋଟିଏ ସ୍ପଞ୍ଜକୁ ଆମେ ଅନେକ ଭାଗ କରିଦେଲେ ମଧ୍ୟ ପ୍ରତ୍ୟେକ ଭାଗ ଗୋଟେ ଗୋଟିଏ ନୂତନ ସ୍ପଞ୍ଜରେ ପରିଣତ ହୁଅନ୍ତି ଏପରିକି ଗୋଟିଏ ସ୍ପଞ୍ଜକୁ ଆମେ ଯଦି କଣାରେ ଧରି ଚିପୁଡ଼ି ଦେବା ତେବେ ମଧ୍ୟ ସେଥିରେ ଯେଉଁ କୋଷ ଗୁଡ଼ିକ ସୃଷ୍ଟି ହେବେ ସେ ଗୋଟିଏ ଗୋଟିଏ କୋଷରୁ ଗୋଟିଏ ଗୋଟିଏ ନୂତନ ସ୍ପଞ୍ଜ ଜାତ ହେବେ ଆଜି ଆମେ ପ୍ରାଣୀମାନଙ୍କର ଅଲିଙ୍ଗୀ ଜନନ ପ୍ରକ୍ରିୟା ବିଷୟରେ ଆଲୋଚନା କଲା ପରବର୍ତ୍ତୀ କ୍ଲାସ୍ରେ ଆମେ ମାନବର ଲିଙ୍ଗୀୟ ଜନନ ବିଷୟରେ ଆଲୋଚନା କରିବା धन्यवाद